ସିରତା ଶିଖି ଚୂଳ ଗଳାରେ ବନମାଳ ସିରତା ଶିଖି ଚୂଳ। ଆପଣ କେବେଠୁ ଗୀତ ଗାଇବା ଆରମ୍ଭ କଲେଣି, କେବେଠୁ ଯାତ୍ରା ଆରମ୍ଭ ହୋଇଥିଲା? ଛୋଟବେଳୁ ଷ୍ଟାର୍ଟ କଲେଣି ଗାଇବା। ଏଇ ଜିନିଷ ଏବେ ଚାଲିବ, କିନ୍ତୁ ଏଇ ଯେଉଁ ଫେଟ୍ ଲାଇନ୍ କହୁଛି ଯେ ମ୍ୟାଡ଼ାମ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି କଣ୍ଠଶିଳ୍ପୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହାସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ମଧ୍ୟ ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।